ଷ୍ଟେସନ ବ୍ଲକ ଅନ୍ତର୍ଗତ ଭିତରେ ଅନ୍ଧାରୀ ପଞ୍ଚାୟତ ବିକାଶ ମଞ୍ଚ ପକ୍ଷରୁ ବିଭିନ୍ନ ଗ୍ରାମର ଭିନ୍ନକ୍ଷମ ଏବଂ ଅସହାୟମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି କ୍ରମରେ ଭିତର ଅନ୍ଧାରୀ ପଞ୍ଚାୟତ ବୋଳପଡ଼ା ଗ୍ରାମର ଭିନ୍ନକ୍ଷମ ମିତାଲି ରାଉତଙ୍କୁ ଟ୍ରାଇସାଇକେଲ, ରସକଡ଼ାପୁର ଗ୍ରାମର ଭିନ୍ନକ୍ଷମ ସୁଦର୍ଶନ ମଲ୍ଲିକଙ୍କୁ ଆଶାବାଡ଼ି, ଭିନ୍ନକ୍ଷମ ସବିତା ମଲ୍ଲିକଙ୍କୁ ସିଲେଇ ମେସିନ, ପୋତକ ଗ୍ରାମର ଭିନ୍ନକ୍ଷମ ପରିବାର ଦିଲ୍ଲୀପ ମଲ୍ଲିକଙ୍କୁ ରାସନ ସାମଗ୍ରୀ, ବୋଳପଡ଼ା ଗ୍ରାମର ଚୁନି ପରିଡ଼ାଙ୍କୁ ପଲିଥିନ ବଣ୍ଟନ କରାଯାଇଛି। ଏଥିସହିତ ବଳପଡ଼ା ଛକ ଉଚ୍ଚ ନୂଆଗାଁଠାରେ ଅବସ୍ଥିତ ଭାଗବତ ଟୁଙ୍ଗିଠାରେ ବିକାଶ ମଞ୍ଚର କର୍ମକର୍ତ୍ତାମାନେ ପହଞ୍ଚି ଭାଗବତ ଟୁଙ୍ଗିର ସମ୍ପ୍ରସାରଣ ଏବଂ ପ୍ରଚାର ପ୍ରସାର ସମ୍ପର୍କିତ ଆଲୋଚନା କରିଥିଲେ। ଭିତର ଅନ୍ଧାରୀ ବିକାଶ ମଞ୍ଚ ମୁଖପାତ୍ର ରାଜୀବ ନାୟକଙ୍କ ନେତୃତ୍ୱରେ ସଭାପତି ନିମାଇ ଚରଣ ସ୍ୱାଇଁ, ସମ୍ପାଦକ ଶଶିଭୂଷଣ ସ୍ୱାଇଁ, ଗୌରମ ଚରଣ ସ୍ୱାଇଁ, ପ୍ରସନ୍ନ ସାମଲ, ରତ୍ନାକର ଡାଲୁଆ, ଧୂଳେଶ୍ୱର ମଲ୍ଲିକ, ରବୀନ୍ଦ୍ର ସ୍ୱାଇଁ, ଦେବଦତ୍ତ ମହାପାତ୍ର, ଗୌତମ ମଲ୍ଲିକ, କାହ୍ନୁଚରଣ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱର ଦୁଇ ପ୍ରମୁଖ ସମାଜସେବୀ ଗଗନ ବିହାର ପାଇଟାଳ ଏବଂ ନିତେଶ ଜେନା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୁଜଙ୍ଗରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।